ଆଜି ସ୍ୱାମୀଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଟୁଆଁ ଟୁଇଁ ବାହାରି ଯାଇଥିଲୁ ମାହିଙ୍ଗୁଳାଙ୍କ ଦର୍ଶନ ପାଇଁ। ଯାଇ ପହଞ୍ଚି ଯାଇଥିଲୁ ପ୍ରଥମେ ମା କରଡ଼େଇଙ୍କ ପାଖରେ। ଦୀପଟିଏ ଜାଳି ମା କରଡ଼େଇଙ୍କ ଠାରୁ ଆଶୀର୍ବାଦ ନେଇ ତାପରେ ଟୁଆଁ ଟୁଇଁ ପହଞ୍ଚି ଗଲୁ ମାହିଙ୍ଗୁଳାଙ୍କ ଉପାସ୍ଥଳରେ। ଦର୍ଶନ ସାରି ଘରକୁ ଆସି ଦେଖେ ତ ବୋଉ ବନେଇଥିଲା ତା ହାତ ତିଆରି କେକ୍। କେକ୍ଟିକୁ ଖାଇସାରିଲା ପରେ ଆମେ ନେଇଥିଲୁ ଟିକେ ଲଞ୍ଚ ବ୍ରେକ୍। ସନ୍ଧ୍ୟା ଟାଇମରେ ଭଉଣୀ ବନେଇ ଦେଇଥିଲା ତା ସ୍ପେଶାଲର କପ୍ କେକ୍। ତାପରେ ଆମେ ବାହାରି ଯାଇଥିଲୁ କାଟିବା ପାଇଁ ସ୍ୱାମୀଙ୍କର ବର୍ଥଡେ କେକ୍। ସାଙ୍ଗମାନେ, ଇଏ ହଉଛି ମୋ ସାଙ୍ଗର ଝିଅ ଇଶା। ସମସ୍ତେ ତ ସେଠି ଖୁସି ଥିଲେ, କିନ୍ତୁ ଇଶାର ଖୁସି ଥିଲା ବହୁତ ଅଧିକା। ଆଲୋ ଝୁରଝୁରିଟିଏ ଜାଳି ସ୍ୱାମୀ କାଟି ଦେଇଥିଲେ କେକ୍। ତାପରେ କେକ୍ଟି ପରସ୍ପର ଭିତରେ ଖୁଆଯାଇଥିଲା। ଆଜିର ସ୍ପେଶାଲ ଗେଷ୍ଟ ଥିଲା ଇଶା, ସେଥିପାଇଁ ତାର ହଉଥିଲା ଆଜି ବହୁତ ଚର୍ଚ୍ଚା। ଅର୍ଡର କରାଯାଇଥିବା ଷ୍ଟାର୍ଟର ଆଇଟମ ସବୁ ଆସି ପହଞ୍ଚି ଯାଇଥିଲା, ଗୋଟିକ ପରେ ଗୋଟିଏ ତାକୁ ପୁଣି ଟେଷ୍ଟ କରାଯାଇଥିଲା। ସାଙ୍ଗମାନେ, ଆଖିକୁ ସୁନ୍ଦର ଦିଶୁଥିବା ଜିନିଷ ପାଟିକୁ ଟୋଟାଲି ବି ଟେଷ୍ଟ ନୁହେଁ, ସେଥିପାଇଁ ସେଥିରୁ ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସଟି ଆମେ ଖାଇଥିଲୁ ଆଉ ଗୋଟିଏ ଜାଗାରେ। ଏହିପରି ଭାବରେ ଦିନଟି ଆଜି ଆମର କଟିଥିଲା। ତାପରେ ବିଦାୟ ଦେଇକି ଇଶାକୁ ଘରକୁ ଆସିବାର ହେଲା।